ଦିଲ୍ଲୀପ ଭାଇଙ୍କ ବିଷୟରେ ଏତିକି କହିବି, ଦିଲ୍ଲୀପ ଭାଇ ଜଣେ ଭଲ କ୍ୟାମେରାମ୍ୟାନ୍ ଥିଲେ ଏବଂ ଆମ ଓଡ଼ିଶାର ହାତ ଗଣତି ତିନି ଚାରି ଜଣ ଯେଉଁମାନେ କି କ୍ୟାମେରା ବିଷୟରେ ପାଠ ପଢ଼ିକି କ୍ୟାମେରାମ୍ୟାନ୍ ହେଇଥିଲେ। ହାତ ଗଣତି ହେଉଛି ଯେମିତି ରାଜୁ ମିଶ୍ର, ସୁରେନ୍ଦ୍ର ସାହୁ, ଦିଲ୍ଲୀପ ରାୟ। ଏମାନେ ହେଲେ ପାଠ ପଢ଼ି ଏଫ୍ଟିଆଇରୁ ପାସ୍ କରି କ୍ୟାମେରାମ୍ୟାନ୍ ହେଇଛନ୍ତି। ପାଠୁଆ କ୍ୟାମେରାମ୍ୟାନ୍ ୟାଙ୍କୁ କୁହନ୍ତି। ଏବଂ ୟାଙ୍କର କାମର ବିଶେଷତ୍ୱ ହେଲା, ଏମାନେ ଯେଉଁ ଫିଲ୍ମ କରନ୍ତି, ଆପଣ ପ୍ରତ୍ୟେକ ଫ୍ରେମ୍କୁ ଦେଖିବେ, ପରଫେକ୍ଟ ଲାଇଟିଂ ଥିବ, ଫ୍ରେମିଂ ବଢ଼ିଆ ଥିବ, କେହି ଖୁଣି ପାରିବେନି। ସେଥିପାଇଁ ଏମାନେ ଭେଟେରାନ୍ କ୍ୟାମେରାମ୍ୟାନ୍। ତେଣୁ ରାଜୁ ମିଶ୍ର ଚାଲିଗଲେ, ବର୍ତ୍ତମାନ ଦିଲ୍ଲୀପ ଭାଇ ଚାଲିଗଲେ। ଦିଲ୍ଲୀପ ଭାଇ ଭଲ କ୍ୟାମେରା ସାଙ୍ଗେ ସାଙ୍ଗେ ଭଲ ମଣିଷ ଥିଲେ, ହୃଦୟବାନ ମଣିଷ। ସେ ମୋ କୌଣସି ପିକ୍ଚର କାମ କରିନାହାନ୍ତି, ବଟ୍ ଏମିତି ମୋ ସାଙ୍ଗେ ବ୍ୟବହାର କରୁଥିଲେ ଯେମିତି ମୁଁ ତାଙ୍କ ସାନ ଭାଇ, ସେ ମୋ ବଡ଼ ଭାଇ। ଯେଉଁଠି ଦେଖା ହେଉଥିଲେ, ସେ ପାନ ଖାଇକି ହସ ହସ ମୁହଁରେ, "କେମିତି ଟୁଟୁ, କେମିତି ଅଛୁ?" ଏଇଟା ହେଉଛି କଟକିଆ ଭାଇଚାରାର ବଡ଼ପଣ। ତେଣୁ ଦିଲ୍ଲୀପ ଭାଇ ଥିଲେ ଗୋଟେ କଟକିଆ ଭାଇଚାରା। ତେଣୁ ତାଙ୍କ ସ୍ୱଭାବରୁ ଜଣାପଡ଼ୁଥିଲା ସେ ଦରଦୀ ମଣିଷ ଥିଲେ। ତାଙ୍କର ଯେତେବେଳେ ଦେହ ଖରାପ ହେଲା, ମୁଁ ଶୁଣିଲି, ମୁଁ ଯାଇଥିଲି ହସ୍ପିଟାଲ, କିମ୍ସ ହସ୍ପିଟାଲ ଯାଇଥିଲି। ତ ଆଇସିୟୁରେ ଦେଖା କରି ଆସିଥିଲି। ବଟ୍ ସେଥିରେ ତାଙ୍କୁ ଲାଗିଥିଲା, ଭେଣ୍ଟିଲେଟର ଲାଗିଥିଲା। ଡକ୍ଟର ବହୁତ ଚେଷ୍ଟା କରିଥିଲେ, ବଟ୍ ଚେଷ୍ଟା ବିଫଳ ହେଲା। ଦିଲ୍ଲୀପ ଭାଇ ଚାଲିଗଲେ। ଆମ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ କ୍ଷତି ହେଲା ଏବଂ କଟକରେ ଥିବା କିଛି ଭେଟରାନ୍ ଲୋକଙ୍କ ଭିତରେ ଦିଲ୍ଲୀପ ଭାଇ ଚାଲିଗଲେ। ଏଇଟା ଅପୂରଣୀୟ କ୍ଷତି ହେଲା ଆମ ଓଡ଼ିଶା ପାଇଁ ଏବଂ କଟକବାସୀଙ୍କ ପାଇଁ। ସାର୍, ବ୍ରଜରାଜର ବ୍ୟାନର ସହିତ ସାର୍ଙ୍କର କିଛି ସେମିତି? ନାଇଁ, ସେ ମୋ କରିନାହାନ୍ତି। ଦେଖନ୍ତୁ, ଯେହେତୁ ଆମେ ଯେଉଁ ୱାନ୍ ଟ୍ରାକ୍, ଆମର ଯେଉଁ ପରମାନେଣ୍ଟ କ୍ୟାମେରା ଥିଲେ, ଆମେ ପରମାନେଣ୍ଟ ଟିମ୍ ନେଇ କାମ କରୁଥିଲୁ। ବଟ୍ ଭାଇଚାରା ସେମିତି ଥିଲା। କେବେ ବି ସେ ମାନେ ଜଣେଇ ଦେଉନଥିଲେ କି ମୋ ଫିଲ୍ମ, ଆମ ଫିଲ୍ମ କାମ କରିନାହାନ୍ତି, ସେମିତି ମନ ନଥିଲା। ସେମିତି ଭାଇଚାରା, ସେ ବିନ୍ଦାସ ଥିଲେ। ମାନେ ମୁଁ ଭାବୁଛି ତାଙ୍କର ବୋଧେ କେହି ଜଣେ ବି ଶତ୍ରୁ ନଥିବେ। ସେ ଏମିତିଆ ଲୋକ ଥିଲେ, ସମସ୍ତଙ୍କୁ ସ୍ନେହରେ ବାନ୍ଧିକି ରହୁଥିଲେ। ଏଇଟା ବହୁତ କମ୍ ଲୋକଙ୍କ ପାଖରେ ଥାଏ। ତେଣୁ ତାଙ୍କର କେହି ଶତ୍ରୁ ନଥିଲେ। ସମସ୍ତଙ୍କୁ ମିତ୍ର କରି, ମାନେ କଥାରେ ମାନେ ସମସ୍ତଙ୍କୁ ମିତ୍ର କରିଦେଉଥିଲେ। ସେଇଟା ତାଙ୍କ ବହୁତ ବଡ଼ ଗୁଣ ଥିଲା। ସାର୍, ଦିଲ୍ଲୀପ ସାର୍ ଚାରି ଚାରି ଥର ରାଜ୍ୟ ପୁରସ୍କାର ପାଇଛନ୍ତି। ଏବେ ଯେଉଁ ଲାଷ୍ଟ, ସେମାନେ ଜୁରି ମେମ୍ବର ବି ଥିଲେ। ଦିଲ୍ଲୀପ ଭାଇ ଥିଲେ ଜୁରି ମେମ୍ବର, ବଟ୍ ସେ ରହିପାରିଲେନି, ତାଙ୍କ ଦେହ ପରମିଟ୍ କଲାନି। ତେଣୁ କିନ୍ତୁ ଟ୍ୟାଲେଣ୍ଟେଡ଼ ଲୋକ। ଆମ ଓଡ଼ିଆ ଚଳଚ୍ଚିତ୍ର ଗୋଟେ ଭଲ ଟ୍ୟାଲେଣ୍ଟେଡ଼ ଲୋକ ହରାଇଲା। ସାର୍, ଏଇ ବର୍ଷର ଯୋଉ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, କିଛି ଅସମାନତା ହେଇଛି କି? ମାନେ କିଛି ଇନକମ୍ପିଟେଣ୍ଟ ଲୋକ? ନାଇଁ, ହେଇଛି। ଶୁଣନ୍ତୁ, ଏଥର ଦିଲ୍ଲୀପ ଭାଇ ଭାଗିଦାର ନୁହନ୍ତି, କାହିଁକି ନା ତାଙ୍କ ଦେହ ଖରାପ ଥିଲା, ସେ ଆଉ ରହିପାରିଲେନି। ସେ ଥିଲେ ମୁଁ ଭାବୁଛି କିଛିଟା ସ୍ୱଚ୍ଛତା ଆସିଥାନ୍ତା। ତେଣୁ ଆମେ ଆଉ ନେବାନି, କଣ୍ଟ୍ରୋଭର୍ସି ନେବାନି। ତେଣୁ ଦିଲ୍ଲୀପ ଭାଇଙ୍କର ଆମେ ଇଏରେ ଆସୁଛୁ। ତେଣୁ ଏତିକି ଆମେ ପ୍ରାର୍ଥନା କରିବା, ତାଙ୍କ ଆତ୍ମା ଯେଉଁଠି ଥାଉ, ଭଲରେ ଥାଉ। ଧନ୍ୟବାଦ।